ବର୍ଷା ପଡ଼ିଲାଣି କେମିତି ଯିବା, ଯିବା କଥା ଆମେ ପରେ ଭାବିବା। ଏକ୍ଜାକ୍ଟଲି ବର୍ଷା। ହେଇ ୱେଲକମ୍ ବ୍ୟାକ୍ ଆଫ୍ଟର ଦ ବ୍ରେକ୍। ମୁଁ ଆପଣଙ୍କ ସାଙ୍ଗ କେପି, ଆପଣମାନେ ଦେଖୁଛନ୍ତି ଜନତା ଜିନ୍ଦାବାଦ। ୟେସ୍, ଆଜି ଆପଣଙ୍କ ସାଙ୍ଗ କେପି ପଚାରି ବୁଝୁଛି ସମସ୍ତଙ୍କୁ କି ଏ ଯେଉଁ ବର୍ଷା, ଆଷାଢ଼ର ଅସରା ଯେତେବେଳେ ଏ ପୃଥିବୀ ଧରା ଉପରେ ଢଳି ପଡ଼େ, ସେତେବେଳେ କ'ଣ ମନ ହୁଏ ସମସ୍ତଙ୍କର, କ'ଣ ଭାବନ୍ତି ସମସ୍ତେ, ସେ କଥା ପଚାରି ବୁଝୁଛି। ଏ ଯେଉଁ ବର୍ଷା ଆସିଲେ କୁହାଯାଏ କି ଟିନେଜର୍ସ ମାନଙ୍କର ମନ ରୋମାଣ୍ଟିକ ହେଇଯାଏ, ମନ ଭିତରେ ଅଟୋମେଟିକାଲି କବି ଭାବନା ଜାଗ୍ରତ ମଧ୍ୟ ହୁଏ। କେବେ ବର୍ଷାକୁ ନେଇ କୌଣସି କବିତା ଆପଣଙ୍କର ଜାଗ୍ରତ ହେଇନି? ବର୍ଷା ଆସିଲେ କ'ଣ ମନେ ପଡ଼େ ଆପଣଙ୍କର? ବର୍ଷା ଆସିଲେ ଆମର ଶାସ୍ତ୍ରୀୟ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତରେ ସିଜନାଲ ରାଗ ସବୁ ଅଛି, ଆମେ ସେଗୁଡ଼ାକ ସାଧନା କରୁ। ମେଘ, ମେଘ ମଲ୍ଲାର, ଗୌଡ଼ ମଲ୍ଲାର, ମିଆଁ ମଲ୍ଲାର, ରାମଦାସ ମଲ୍ଲାର, ଏହିପରି ବହୁତ ମଲ୍ଲାର ଅଛି ଯେଉଁଟା ବର୍ଷା ଋତୁରେ ଗାୟାଯାଏ, ବୋଲାଯାଏ ଏବଂ ବଜାଯାଏ। ଏବଂ ଆପଣଙ୍କ ପିଲାବେଳ କଥା କିଛି ମନେ ପଡ଼େନି? ପିଲାବେଳ କଥା, ବର୍ଷା ହେଲେ ଆମେ ଦୌଡ଼ୁ ଆଗ ବର୍ଷାରେ ତିନ୍ତିକିରି ବୁଲିବା ପାଇଁ। ଜନତା ଜିନ୍ଦାବାଦ ଭିତରେ ବର୍ତ୍ତମାନ ମୁଁ ପାଇଛି ଓଡ଼ିଶାର ଘରେ ଘରେ ପରିଚିତ ପାଇଥିବା ଏବଂ ଆମେ ସମସ୍ତେ ଭଲ ପାଉଥିବା ଶ୍ରୀଯୁକ୍ତ ଅରବିନ୍ଦ ମୁଦୁଲି ମହୋଦୟଙ୍କୁ। ବର୍ଷା ଆସିଲେ ଆପଣଙ୍କର କ'ଣ ମନେ ପଡ଼େ? ବର୍ଷା ଆସିଲେ, ବର୍ଷା ତ ଆଷାଢ଼ ଶ୍ରାବଣ ହେଉଛି ବର୍ଷାର ଋତୁ। ଆଜ୍ଞା, ବର୍ଷା ଆସିଲେ ମୋର ରଥ ମନେ ପଡ଼େ, ମହାପ୍ରଭୁ ଜଗନ୍ନାଥ ବର୍ଷାରେ ବର୍ଷାରେ ଭିଜି ଭିଜିକିଆ ବଡ଼ଦାଣ୍ଡରୁ, ସିଂହଦ୍ୱାର ମୁହଁରୁ, ବଡ଼ଦାଣ୍ଡରୁ ଶ୍ରୀକ୍ଷେତ୍ର ଶରଧା ବାଲିକି ଯାଆନ୍ତି ମାଉସୀ ଘରକୁ, ବର୍ଷାରେ ଭିଜି ଭିଜି ବର୍ଷା ଆସିଲେ ରଥଯାତ୍ରା ମନେ ପଡ଼େ, ଜଗନ୍ନାଥଙ୍କୁ ମନେ ପଡ଼େ। ରଥଯାତ୍ରା ତ ଆଗକୁ ରହିଛି, ତେବେ ରଥଯାତ୍ରା ପାଇଁ ଯଦି ମୁଁ ଅନୁରୋଧ କରିବି, ତାହେଲେ କେଉଁ ଭଜନଟି ଆପଣ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବର୍ଷା ପାଇଁ କ'ଣ ଗୋଟେ ଗାଇବେ? ବହୁତ ବଢ଼ିଆ କଥା। ଆରେ ରଥ କହେ ମୁଁ ଦେବତା, ହୋ ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ, କିଛି ନାହିଁ, କିଛି ନାହିଁ, ରଥ ପଥ କିଛି ନାହିଁ, ସବୁ ସେଇ କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା, କାଳିଆ ଦେବତା। ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବର୍ଷା ଆସିଲେ ଆପଣଙ୍କର କ'ଣ ମନେ ପଡ଼େ? ମୋର ମନେ ପଡ଼େ ପିଲାଦିନର କଥା, ଯେତେବେଳେ ବର୍ଷା ଆସେ ଆମେ ସମସ୍ତେ ସ୍କୁଲକୁ ଯିବା ପରିବର୍ତ୍ତେ ବର୍ଷାରେ ଭିଜିକିରି ଆନନ୍ଦ ପାଇଥାଉ, ଏବଂ ଏଇ ବର୍ଷାକୁ ଦେଖିଲା ପରେ ପୁଣି ସେଇ 40 ବର୍ଷ ତଳର କଥା ମନେ ପଡ଼ିଯାଉଛି ଯେ ବର୍ଷା ତମେ ବାରମ୍ବାର ଆସ, ବାରମ୍ବାର ଆମକୁ ଆଲୋଡ଼ନ କର, ବାରମ୍ବାର ଆମକୁ ସ୍ନେହ ଶ୍ରଦ୍ଧା ଉଜ୍ଜୀବିତ କର, ଆମ ମନ ଭିତରେ ସ୍ନେହ ଏବଂ ପ୍ରେମର ଏକ ନୂତନ ସ୍ୱାଦ ଭରିଦିଅ। ବାଲ୍ମୀକି ରାମାୟଣ କଥା, ବାଲ୍ମୀକି ରାମାୟଣରେ ଏଇ ବର୍ଷାକାଳର ସୁନ୍ଦର ବର୍ଣ୍ଣନା ବାଲ୍ମୀକି ଦେଇଥିଲେ। କେମିତି ଦେଇଥିଲେ? ଯେ ଅୟଂଶ କାଳ ସମ୍ପ୍ରାପ୍ତ ସମୟୋଦ୍ୟ ଜଳାଗମ ସଂ ପଶ୍ୟତ ନଭୋ ମେଘେର ସମୃତ ଗିରିସନ୍ ନିଭେ, ଏ ଆକାଶରେ ଯେଉଁ ପାହାଡ଼ ବହି ଦେଖାଯାଉଥିବା ମେଘମାନଙ୍କୁ ତୁମେ ସବୁ ଦେଖ, ଏବଂ ବର୍ଷାକାଳ ଆସିଗଲା, ଏ ବର୍ଷାକାଳ ବହୁତ ମଙ୍ଗଳକାରୀ, ଏବଂ ଏ ବର୍ଷାକାଳ କ'ଣ କରୁଛି ନା ସେ ଆହୁରି ଗୋଟେ ସୁନ୍ଦର ବର୍ଣ୍ଣନା ତା ସହିତ ଦେଉଛନ୍ତି ଯେ 9 ମାସ ଧରିକି ତାକୁ ଆକାଶ ଧରି ରଖିଲା, ଯେମିତି ଗର୍ଭରେ ଧରି ରଖେ ସନ୍ତାନଟିକୁ, ସେ କହୁଛନ୍ତି 9 ମାସ ଧୃତଂ ଗର୍ଭଂ ଭାସ୍କର ରସଂ ସମୁଦ୍ରାଣାମ ଦେହୁ ପ୍ରସୂତେ ରସାୟନମ, ତେଣୁ ଇଏ ଆକାଶ ବର୍ତ୍ତମାନ ଏ ପୃଥିବୀର କଲ୍ୟାଣ ପାଇଁ ରସାୟନ ପ୍ରସ୍ତୁତ କରୁଛି ଏବଂ ଔଷଧ ସେ ଦେଉଛି, ଯାହାଫଳରେ ପୃଥିବୀ ପୁଣି ଶସ୍ୟ ଶ୍ୟାମଳା ହେବ। ତେବେ ଏ ଯେଉଁ ବର୍ଷା ଆସିଲା ମାନେ ବହୁତ କଥା ମନେ ପଡ଼ିଥାଏ, ଏବେ କାଗଜ ଟଙ୍କା ଆଉ ଦେଖିବାକୁ ମିଳୁନି, ଏଗୁଡ଼ାକୁ ମିସ୍ କରନ୍ତି? ହଁ, ବେଳେବେଳେ ମିସ୍ କରେ, ଯେତେବେଳେ ବର୍ଷା ଆସେ, ଏବେ ତ ବହୁତ ମାନେ ସମସ୍ୟା ବହୁଳ ଜୀବନ ହେଇଗଲାଣି, ବେଳେବେଳେ ମନେ ପଡ଼େ ଛୋଟବେଳେ କେତେ ସମସ୍ୟା କିଛି ନଥିଲା, ସେତେବେଳେ ମାନେ କାଗଜ ଟଙ୍କାରେ ଖେଳୁ, ସେ ବେଳେବେଳେ ମନେ ପଡ଼େ ସେଗୁଡ଼ିକ। ଆକାଶରେ ମେଘ, ବର୍ଷା, ଏ ବର୍ଷାକୁ ଦେଖି କ'ଣ ମନେ ପଡ଼େ ଆପଣଙ୍କର? ଗୋଟିଏ ଜିନିଷ ମନେ ପଡ଼େ, ସିକନ୍ଦର ଆଲମ ଗୋଟେ ଗୀତ ଗାଇଥିଲେ, ବର ସାଗରେ ଅଧୀର ନୀଳ ତରଙ୍ଗ, ଆଉ ଆକାଶ କଜଳ ମେଘ ରଙ୍ଗ, ସେ ଗୀତ କଥାଟା ଆଜିକି ମନେ ପଡ଼େ। କେମିତି ସେ ଗୀତ ଲେଖା ହେଇଥିଲା, ଗୀତ ପଛରେ କ'ଣ କାହାଣୀ ଥିଲା, ସେସବୁ ମନେ ପଡ଼େ। ପିଲାବେଳର ବଦମାସି କଥା, ପିଲାବେଳର କିଛି ଚପଳାମି କଥା, ସେଗୁଡ଼ିକ ମନେ ପଡ଼େନି? ହଁ, ସେ ବୟସ ଦୂରଗୁଟିକି ଚାଲିଯାଇଛି, କିନ୍ତୁ ତଥାପି ମନେ ପଡ଼େ। ଏବେ ବି ସେଇ ଚପଳାମି କରିବା ପାଇଁ କେତେବେଳେ ଇଚ୍ଛା ହୁଏ ଆପଣଙ୍କୁ? ନା, ନାତିନାତୁଣୀଙ୍କ ସହିତ। ବର୍ତ୍ତମାନ ଜଣେ ସାରା ଭାରତ ସ୍ତରରେ ନିଜକୁ ପ୍ରତିପାଦିତ କରିପାରିଥିବା ଆକାଶବାଣୀର ଜଣେ ମୁଖ୍ୟ ମୋ ସହିତ ଅଛନ୍ତି, ଏବଂ ତାଙ୍କୁ ବର୍ଷା ଆସିଲେ କ'ଣ ମନେ ପଡ଼େ, ଚାଲନ୍ତୁ ତାଙ୍କୁ ପଚାରି ବୁଝିବେ। ବାରିଶ ଆନେ ସେ ସାର୍, ଆପକୁ କ୍ୟା ୟାଦ ଆତା ହେ? ବାରିଶ ଆନେ ସେ ନା ବଚପନ ମେ ଯୋ ବାରିଶ ମେ ବିକତା ହେ କୁଦତା ହେ ୱହି ୟାଦ ଆତା ହେ। ଅଭି ଭି କଭି କଭି କଭାର କୁଦନେ କୋ ବିଲକୁଲ, ଅଭି ଭି ଆଇସେ ହି ଲଗତା ହେ, ଅଭି ବାରିଶ ଆନେ ସେ କୁଦୋ ଔର ପୁରା
बेट हो जाए। बहुत बहुत धन्यवाद सर जी, थैंक यू। तबे मो सहित वर्तमान अच्छा ओडिशार सबु हृदय भितर बास करुवा आम समस्त प्रिय ना नेबी आप देखी जापारे निहाती भाव में तेज ये वर्षा आसे कौन मन पड़े आपन को मोर गोटे कथा मन पड़े वर्षा आसे कि मो प्रिया आसला कि प्रिया आकाश में झरझर जो दुई धाड़ी गाई द्वितीयटा खाली एति की कहि दउची खाली गोटे लाइन गाई दउची आज्ञा पूरी से श्रावण रे अनेक मेघ रो आयोजन भारी एक लागे मोते तुम साथे टिकिए देखा प्रयोजन पूरी से बुझीगल तो निश्चित भाव में बहुत बहुत धन्यवाद बहुत बहुत धन्यवाद। प्रत्येक मनुष्यर हृदय चमकी उठे वर्षार भिजिबा को पुणि थरे मन कहे और ये वर्षार भिजि भिजि किसी गाईजापी किसी कहीजापी किसी सप्तर आवरण भितर निजक हजे देवाई चेष्टा करें ये मन तेरे मन सब चलचंचला था मन सब किसी ना कि चिंता करूँ ए वर्षा को आसतु समस्ते मिसी हाथ खोली स्वागत करवा ये वर्षा आसू ए धरापृष्ठ से वर्षा होशवास ठीक हो चाषी खुशी हो समस्ते खुशी हूँ किंतु आज समय हो जाए केपी को यूँ विदाय नवार तेणु आजपाई केपी को दिंतु विदाय परवर्ती अध्याय जनता को पचारे आउ गोटे प्रश्न नहीं मुँह पहुँची जनता पाखे तेज केपी को दिंतु विदाय परवर्ती अध्याय परवर्ती अध्याय हाँ कौन क्वेश्चन कह भी आगे भाई केमती लगुच आपको कार्यक्रम आपने मन मत टेलीफोन कर जन पारे मो नंबर हूँ 7077005334 ये साउथ रे कोई रखुची 7077005334 आजपाई मत दिंतु विदाय परवर्त अध्याय पर्यटन जिंदाबाद रुंतु आवाज रुंतु सब न्यूज 7 देखु ब।